ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର କାର୍ଯ୍ୟକ୍ରମ ସେଇ କବିତା ମାଳାରେ। କବିତା ମାଳାରେ ବହୁତ ଦିନ ପରେ ଆପଣଙ୍କ ସହିତ ଭେଟ ହେବା ମୋର ନିଜ ଲେଖା ସହିତ। ବହୁତ ଦିନ ପରେ ମୁଁ ଆପଣଙ୍କ ପାଖକୁ ଆସିଛି, କିଛି ପଢ଼ିକି ଶୁଣେଇବି ମୋ ନିଜ ଲେଖା। ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଆପଣମାନଙ୍କୁ ଭଲ ନ ଲାଗେ, ତାହେଲେ ଆପଣ ସ୍କିପ୍ କରିକି ଅଲଗା କିଛି ଦେଖିପାରିବେ। ତାହେଲେ କବିତାଟିର ଶୀର୍ଷକ ହେଉଛି ଚୁପଚାପ ଆକାଶ। କ'ଣ ନା ଚୁପଚାପ ଆକାଶ। ଚୁପଚାପ ଆକାଶ, ସେଥିରେ ପୁଣି ତାରାମାନଙ୍କ ଆଖି ମିଟିକା ହସ। ଚୁପଚାପ ଆକାଶ, ସେଥିରେ ପୁଣି ତାରାମାନଙ୍କ ଆଖି ମିଟିକା ହସ। ଶୀତ ରାତିର ପଥିକଟେ ମୁଁ, ଶୀତ ରାତିର ପଥିକଟେ ମୁଁ, ମୋ ପାଖରେ ଟିକିଏ ବସ। ତୁମେ ଜାଣିଛ ନା ନାହିଁ, ମୋତେ ଭଲ ଲାଗେ ତୁମ ଗୋଲାପୀ ଓଠର ହସ। ତୁମେ ଜାଣିଛ ନା ନାହିଁ, ମୋତେ ଭଲ ଲାଗେ ତୁମ ଗୋଲାପୀ ଓଠର ହସ। ମନ ଭିତରଟା ମୋର କ'ଣ ହେଇଯାଏ, ପୁଣି ଗୋଡ଼ ହାତ ସବୁ ଥରି ଉଠେ। ମନ ଭିତରଟା ମୋର କ'ଣ ହେଇଯାଏ, ପୁଣି ଗୋଡ଼ ହାତ ସବୁ ଥରି ଉଠେ, ଯେବେ ତୁମେ ଦୂରରୁ ଚାଲି ଚାଲି ଆସ। ହାତରେ ଧରି ଦୁଇ ଖଣ୍ଡ ବହି, ହାତରେ ଧରି ଦୁଇ ଖଣ୍ଡ ବହି, ଯେବେ ତୁମେ ଚାଲି ଆସ, ଏ ଉଦାସ ମନଟା ବିକଳ ହୁଏ ମୋ, ଏ ଉଦାସ ମନଟା ବିକଳ ହୁଏ ମୋ ଦେଖିବାକୁ ତୁମ ହସ। ମନରେ ମୋର ବହୁତ କଥା ଥିଲେ ବି କହିପାରେ ନାହିଁ କିଛି। ମନରେ ମୋର ବହୁତ କଥା ଥିଲେ ବି କହିପାରେ ନାହିଁ କିଛି। ହେଲେ କେବେ ବାଧ୍ୟ କରିବିନି ମୋ ସହ କଥା ହେବା ପାଇଁ, ହେଲେ କେବେ ବାଧ୍ୟ କରିବିନି ମୋ ସହ କଥା ହେବା ପାଇଁ, ଏତିକି ଧୈର୍ଯ୍ୟ ମୋ ଅଛି। ମୋ ସହ କଥା ହେଲେ ଦୁଇ ପଦ, ମୋ ସହ କଥା ହେଲେ ଦୁଇ ପଦ, ତୁମେ ଜାଣିପାରିବ ମୁଁ କିପରିକା ମଣିଷ। ମୋ ସହ କଥା ହେଲେ ଦୁଇ ପଦ, ତୁମେ ଜାଣିପାରିବ ମୁଁ କିପରିକା ମଣିଷ। ମୁଁ ଚାହେଁ ନାହିଁ ତୁମଠାରୁ ଅସରନ୍ତି ପ୍ରେମ, ମୁଁ ଚାହେଁ ନାହିଁ ତୁମଠାରୁ ଅସରନ୍ତି ପ୍ରେମ, ଖାଲି ଚାହେଁ ଟିକେ ସମୟ। ତୁମେ ଯଦି ଦେବ ମୋତେ କିଛି ମୁହୂର୍ତ୍ତର ସମୟ, ତୁମେ ଯଦି ଦେବ ମୋତେ କିଛି ମୁହୂର୍ତ୍ତର ସମୟ, କେମିତିକା ମଣିଷଟେ ମୁଁ ଜାଣିପାରିବ ତୁମ ହୃଦୟ। ନିଃସଙ୍ଗ ମଣିଷଟେ ମୁଁ, ମୋର ସାଥୀ ହେବା ପାଇଁ ଟିକେ କରିବ କି ତୁମେ ପ୍ରୟାସ? ନିଃସଙ୍ଗ ମଣିଷଟେ ମୁଁ, ମୋର ସାଥୀ ହେବା ପାଇଁ ଟିକେ କରିବ କି ତୁମେ ପ୍ରୟାସ? ଚୁପଚାପ ଆକାଶ, ସେଥିରେ ପୁଣି ତାରାମାନଙ୍କ ଆଖି ମିଟିକା ହସ। ରହିଲି, ନମସ୍କାର, ଜୟ ଜଗନ୍ନାଥ।